ପିଲାମାନେ +2 ସେକେଣ୍ଡ ଇୟର ପିଲାମାନେ ଆଜି ଆମେ ସରହ ସୁନ୍ଦରୀ ବିଷୟରେ ଆଲୋଚନା କରିବା। ସରହ ସୁନ୍ଦରୀ ଆଗରୁ ଆମେ ପ୍ରଶ୍ନବାଟ ଆମେ ପଢ଼ି ସାରିଛୁ। ଆଜି ଆମେ ପଢ଼ିବା ସରହ ସୁନ୍ଦରୀ, ଯିଏକି କବି ଅଛନ୍ତି ଅଚ୍ୟୁତାନନ୍ଦ ଦାସ। ଦେଖ ପିଲାମାନେ, ସରହ ସୁନ୍ଦରୀ ପାଠ ଏଇଠି ଆମର ଅଛି। ଆଉ କବି କିଏ ହେଉଛନ୍ତି? କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପିଲାମାନେ ସବୁବେଳେ ମୁଁ ତୁମମାନଙ୍କୁ ଗୋଟିଏ କଥା ମୁଁ କହି ଆସୁଛି, କବି ନିଶ୍ଚୟ ମନେ ରଖିବ। ସବୁବେଳେ ମୁଁ କହୁଛି, ଦେଖ ଏକ୍ଜାମରେ ତୁମେମାନେ ନିଶ୍ଚୟ ପସ୍ତେଇବ। କାହିଁକିନା ଯଦି କବି ମନେ ରଖିନଥିବ ତାହେଲେ ତୁମେ ମାର୍କ କେମିତି ଆଣିବ? କାହିଁକିନା କବିରେ ଲଙ୍ଗ କ୍ୱେଶ୍ଚନରେ ବି ମାର୍କ ଦେବ, ସର୍ଟ କ୍ୱେଶ୍ଚନରେ ବି ଆସିବ, 2 ମାର୍କିଆରେ ବି ତୁମକୁ କବି ବିଷୟରେ ଲେଖିବାକୁ ପଡ଼ିବ, 3 ମାର୍କିଆରେ ବି କବି ବିଷୟରେ ଲେଖିବାକୁ ତୁମକୁ ପଡ଼ିବ। ବୁଝିପାରିଲ ପିଲେ? ସେଥିପାଇଁ ତୁମକୁ କବି ବିଷୟରେ ଲେଖିବା ନିହାତି ଆବଶ୍ୟକ। ଦେଖ ଏଠି ଅଛି କବି ପରିଚୟ, ଦେଖିପାରୁଥିବେ କବି ପରିଚୟ ଅଛି ନା? ତ ଆମେମାନେ ଆଜି ସରହ ସୁନ୍ଦରୀର କବିଙ୍କ ପରିଚୟ ଆମେ ଜାଣିବା। ଆଉ କବିଙ୍କ ପରିଚୟ ଆମେ ଏଥିପାଇଁ ଜାଣିବା ନିହାତି ଆବଶ୍ୟକ, କାହିଁକି ନା କବି ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ମୁଁ ତୁମକୁ ବୁଝେଇ ଦେଉଛି, ତୁମେ ସବୁବେଳେ ମୋ କଥାକୁ ଧ୍ୟାନ ଦିଅ। କବି ମନେ ରଖ ହେଲା। କବି ମନେ ରଖିବା ଏଥିପାଇଁ ନିହାତି ଜରୁରୀ, କାହିଁକି ନା ବାରମ୍ବାର ଏଇ କବି ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଏବଂ 2 ମାର୍କିଆ ଆଉ 3 ମାର୍କିଆରେ ନିଶ୍ଚୟ ଆସିବ। ଦେଖ ଏଠି କବି ପରିଚୟ ଦେଖ, ଏଇଟା ଆମର କ'ଣ ଲେଖା ହେଇଛି? ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗର ଏକ ବିଶେଷ ଭୂମିକା ରହିଛି। ଖ୍ରୀଷ୍ଟାବ୍ଦ 16ଶ ଶତାବ୍ଦୀ ଆରମ୍ଭରୁ 17ଶ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ଏହାର ବ୍ୟାପ୍ତି। ତାପରେ ଦେଖ ଲେଖା ହେଇଛି, 16ଶ ଶତାବ୍ଦୀ ଆରମ୍ଭରେ ଉତ୍କଳୀୟ ପଞ୍ଚସଖା ସେମାନଙ୍କ ପ୍ରଚାରିତ ଓ ଭକ୍ତିଧାରାକୁ ଲୋକପ୍ରିୟ କରିବା ନିମନ୍ତେ ବହୁ ଗ୍ରନ୍ଥ ରଚନା କରାଯାଇଥିଲା। ପିଲାମାନେ ଦେଖିପାରୁଥିବେ। ଦେଖ ଏଠି ଦେଖ, ଅଚ୍ୟୁତାନନ୍ଦ ଦାସ ସେ ହେଉଛନ୍ତି ପଞ୍ଚସଖା ଯୁଗର କବି। ଅଚ୍ୟୁତାନନ୍ଦ ଦାସ କିଏ? ସେ ଥିଲେ ଆମର ପଞ୍ଚସଖା ଯୁଗର କବି। ବୁଝିପାରିଲ? ତାପରେ ସେ କେତେ ଗୁଡ଼ାକ ଗ୍ରନ୍ଥ ରଚନା ବି କରିଥିଲେ। ହେଲେ ତାହା କହିବା ଆଗରୁ ତୁମେ ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଯେମିତି ଆମେ ଲଙ୍ଗ କ୍ୱେଶ୍ଚନ କେମିତି ଲେଖିବ ଦେଖ, ତୁମେ ଲେଖିବ କବି ପରିଚୟ, ସେ ପଞ୍ଚସଖା ଯୁଗର କବି ଥିଲେ। ତାପରେ ଲେଖିବ ସେ କଟକ ଜିଲ୍ଲାର ତିଲକଣା ଗ୍ରାମରେ ଜନ୍ମଲାଭ କରିଥିଲେ। କେଉଁଠାରେ? ତିଲକଣା ଗ୍ରାମରେ। ତାପରେ ଲେଖିବ ବୋଲେ ତାଙ୍କ ପିତାଙ୍କ ଦେଖ, ତୁମେ ପଏଣ୍ଟ ବାଇ ପଏଣ୍ଟ ଲେଖିବ। ସେ ପଞ୍ଚସଖା ଯୁଗର କବି ଥିଲେ। ସେ ପଞ୍ଚସଖା ଯୁଗର କବି ଥିଲେ। ସେ କଟକ ଜିଲ୍ଲାର ତିଲକଣା ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କ ନାମ ଥିଲା ପଦ୍ମାଦେବୀ। ତାପରେ ଲେଖିବ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସେମାନେ ଅଚ୍ୟୁତାନନ୍ଦ ଦାସଙ୍କୁ ପୁତ୍ର ରୂପରେ ପାଇଥିଲେ। କିଏ ପାଇଥିଲେ? ନା ଦୀନବନ୍ଧୁ ଖୁଣ୍ଟିଆ ଏବଂ ପଦ୍ମାଦେବୀ ପାଇଥିଲେ ହେଲା। ତାପରେ ହରିବଂଶ କାବ୍ୟର ରଚୟିତା ଭାବେ ସେ ଓଡ଼ିଶାରେ ଘରେ ଘରେ ପରିଚିତ। କେଉଁ କାବ୍ୟର ପିଲାମାନେ? ହରିବଂଶ କାବ୍ୟର ରଚୟିତା ଭାବରେ, ହରିବଂଶ କାବ୍ୟର ରଚୟିତା ଭାବରେ ଘରେ ଘରେ ପରିଚିତ। ବୁଝିପାରିଲ? ତାଙ୍କର ଅନ୍ୟାନ୍ୟ କେତେକ ପୁସ୍ତକ ଗୁଡ଼ାକ ଥିଲା, ପିଲାମାନେ ଜାଣିଥିବ। ତାର ଶୂନ୍ୟ ସଂହିତା ଥିଲା, ଗୁରୁ ଭକ୍ତି ଥିଲା, ଗୀତା ଥିଲା, କ୍ଷେତ୍ର ମହର୍ଷ୍ୟ, ଅଷ୍ଟ ଲଉଡ଼ି ଖେଳ, ଇଏ ଥିଲା ବି ଗୋଟେ ତାଙ୍କର କାବ୍ୟ ଇତ୍ୟାଦି ମୁଖ୍ୟ ଥିଲା ପ୍ରଧାନ। ବୁଝିପାରିଲ? ତାପରେ ତୁମେ ଲେଖିବ ଗୋଟେ ଆଲୋଚ୍ୟ, ଦେଖ ଏଇଟା ବି ଲେଖିଦେବ। ତାପରେ ଆଲୋଚ୍ୟ ସରହ ସୁନ୍ଦରୀ କେଉଁଠୁ ଆସିଛି ଜଣେ ସେଇଟା ଲେଖିଦେବ। ଆଲୋଚ୍ୟ ସରହ ସୁନ୍ଦରୀ, ଦେଖ କାହା ବିଷୟରେ ଲେଖା ହେଇଥିବ? ଆଲୋଚ୍ୟ ସରହ ସୁନ୍ଦରୀ ଦୂତିକାଙ୍କର ଚରିତ୍ରକୁ ନେଇ ଚିତ୍ରଣ କରାଯାଇଛି। ବୁଝିପାରିଲ? ଏତିକି ତୁମେ ଲେଖିଲେ କବିଙ୍କ ବିଷୟରେ ତୁମେ ଏତିକି ଲେଖିବ ହେଲା। ତାପରେ ଆମେ ବିଷୟ ବିଷୟରେ ଦେଇଛି, ପାଠଟା ଯେଉଁଟା ଦେଇଛି, ଏଇ ପାଠଟା ଦେଖ ଏଠି ଦେଇଛି ପାଠ, ଏଠି କ'ଣ ବୋଲିଛି ଦେଖ, ଏତେ ଦେଇଛି ଏଇଟା। ତାପରେ ଏଠି ଅଛି ଆହୁରି ତଳକୁ ତଳ ଅଛି। ଦେଖ ଏଇଟା ଏତେ ବୁଝେଇଲେ ତୁମକୁ ଗୋଟିଏ ଘଣ୍ଟା ଲାଗିଯିବ। ଏଇ ପାଠର ଯେଉଁ ଅଛି ତାର ଉତ୍ତର ମୁଁ ଏଇ ପ୍ରଶ୍ନ ଯେଉଁଟା ଅଛି, ଏଇ ପ୍ରଶ୍ନ ଉତ୍ତର ମୁଁ ତୁମ ସମସ୍ତମାନଙ୍କୁ ଗୋଟି ଗୋଟି କରି ବୁଝେଇ ଦେବି। ପିଲାମାନେ ଯାହା ପ୍ରଶ୍ନ ଅଛି ସବୁ ବୁଝେଇଦେବି। ଏଇ ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣ? ନାଇଁ ଏଇଟା ତ ମଲ୍ଟିପଲ୍ ଚଏସ୍ ମୁଁ କେତେବେଳେ ମୁଁ ତୁମକୁ ଦେଇ ସାରିଛି ହେଲା। ଯାଇକି ମୋର ଚ୍ୟାନେଲକୁ ଯାଇକି ଦେଖିବ, ଏଇଟା ତାର ଆନ୍ସର୍ ମୁଁ ଦେଇ ସାରିଛି ଆଗରୁ। ତାପରେ ଏଇଟା ବି ମୁଁ ଦେଇ ସାରିଛି ପିଲାମାନେ, ଏଇଟା ବି ଦେଇଛି, ଖରଟା ବି ଦେଇ ସାରିଛି। ତୁମେ ଯାଇକି ଦେଖିପାରିବ ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା, ଏସବୁ ଦେଇ ସାରିଛି। ଆମର ରହିଲା କେଉଁଟା? ଆମର ରହିଲା ପିଲେ ଗର। ଏ ଆମର ଦେଖ ଏଠି ଅଛି ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା।
କ'ଣ ଲେଖିଛି? କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ 2ଟି କାବ୍ୟରେ ଲେଖ। ଦେଖ ମୁଁ ତୁମକୁ କହିଥିଲି ନା ପିଲାମାନେ କବି ଏବଂ କବିତା କେତେ ଇମ୍ପୋର୍ଟାଣ୍ଟ ଯେ ତୁମେ ନିଜେ ଦେଖ। ଏଠି କହିଦେଇଛି ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଦେଖ ଲେଖା ହେଇନି ଆଉ ଉତ୍ତର ପାଇଁ 1 ନମ୍ବର। ବୁଝିପାରିଲ? ତୁମେ ଲେଖା ଓ ଲେଖକ କ'ଣ ଲେଖିବ? ସରହ ସୁନ୍ଦରୀ। ଦେଖ ସରହ ସୁନ୍ଦରୀ ଲେଖିଦେବ। ତାପରେ କବି କିଏ? କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଇଟା ମାର୍କେ ମିଳିଗଲା ତୁମକୁ ପିଲାମାନେ, ଏଇଟା ମାର୍କେ ତୁମକୁ ମିଳିଗଲା ଜାଣିଥ। ସେଥିପାଇଁ ମୁଁ ତୁମକୁ ସବୁବେଳେ ବୁଝାଉଛି କବି ମନେ ରଖିବା ନିହାତି ଆବଶ୍ୟକ। ପିଲାମାନେ ଆଜି ତ ଆମେ ସରହ ସୁନ୍ଦରୀର ଆମ କବିଙ୍କ ବିଷୟରେ ଆଲୋଚନା କରିଛୁ। ତାପରେ ଆମେ କବିଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଏଇ ପ୍ରଶ୍ନ ମାନେ ଦେଖ ଏଇ ଗୋଟି ଗୋଟିକି ସବୁ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେବି ଆଉ ସଠିକ୍ ଉତ୍ତର ହିଁ ଦେବି ହେଲା। ସେଥିପାଇଁ ତୁମ ନିଜ ନୋଟ୍ ଖାତାରେ ଲେଖି ନେଇଥିବ ହେଲା।